ଯାଇଛନ୍ତି ଯେ ଚେୟାରମ୍ୟାନ ଆଉ ଆମର ସିଭିକେ ମହାନ୍ତ ମଗିତ ଯାଇଛନ୍ତି ଆଉ କମିଟି ମେମ୍ବର ଦୁର୍ଗା ଦାସ ମା ଯାଇଛନ୍ତି ଏଇଠିକି ହେଇଛି କାମ ଆଉ ଆମର ଯୋଉ ପ୍ରଶାସନ ବିଷୟରେ ଯେଉଁମାନେ ଯିବା ସମସ୍ତେ ଯାଇଛନ୍ତି ମୋର ଆମେ ଦି ଜଣ କମିଟି ମେମ୍ବର ଆପଣମାନେ ସବୁ କମିଟି ସଦସ୍ୟ ଆପଣଙ୍କର ଭୂମିକା ଥିଲା ଗୋଟିଏ କଥା କୁହନ୍ତୁ ଭକ୍ତ ଶ୍ରଦ୍ଧାଳୁ ମାନେ ଜାଣିବା ପାଇଁ ଚାହୁଁଛନ୍ତି ରତ୍ନ ଭଣ୍ଡାରଟା କୋଉ ଜାଗାରେ ଟିକେ କହିଦିଅନ୍ତୁ ସମସ୍ତ ଭକ୍ତ ଦେଖିବେ ଆର ଭଣ୍ଡାର ତାପରେ ଭିତର ଭଣ୍ଡାର କୋଉଠି ସେ ଜାଗାଟା ଲୋକନାଥ ଆପଣ